ବର୍ତ୍ତମାନର ଯୁବ ସମାଜରେ ଯାହା ଚାଲିଛି ସେଇଟା କହୁଛି କି ପୁଅମାନଙ୍କ କଥା କହୁନି କି ପୁଅମାନଙ୍କ କଥାରୁ ଏଥିରେ 90% ହେଉଛନ୍ତି ଝିଅମାନେ ମ୍ୟାଚୁରିଟି ଏଜ୍ରେ ଭଲ ପାଉଛନ୍ତି, ସବୁ ଜାଣି ଶୁଣି, କିନ୍ତୁ ବାହା ହେଇକି ଯାଉଛନ୍ତି ଯେତେବେଳେ ଆଉ ଗୋଟେ ପୁଅ ବାପା ମା ଯେଉଁଠି ଠିକ୍ କରୁଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ବ୍ୟାଙ୍କ ମ୍ୟାନେଜର, ଡକ୍ଟର, ବଡ଼ ଘର, ବଡ଼ ଚାକିରିଆ ପିଲା ବାହା ହେଇକି ସେଠି ଯାଉଛ କାହିଁକି? ଯେତେବେଳେ ଭଲ ପାଇଥିଲ କ'ଣ ଦେଖିନଥିଲ କି? ଯେଉଁ ପୁଅକୁ ଭଲ ପାଇଥିଲ ତା ମନ ସାଙ୍ଗରେ ଖେଳିବା ତୁମର କ'ଣ ସବୁ ଅଧିକାର ଅଛି? ଦୁଇଟି ଆତ୍ମାର ମିଳନରେ ଗୋଟେ ଭଲ ପାଇବା ହୁଏ। ତୁମେ ତ ତୁମ ବାଟରେ ଚାଲିଗଲ, ତୁମ ସମୟ ଆରାମସେ କଟେଇବ, କିନ୍ତୁ ଆଉ ଯେଉଁ ଆତ୍ମାଟା କଲବଲ ହେଇ ଛଟପଟ ହେଉଛି, ନିରୀହ ପିଲାଟା, ସରଳ ମନଟା, ହ୍ୟାଣ୍ଡସମ୍ ସୁନ୍ଦର ଦେଖିକି ଭଲ ତ ପାଇଗଲ, ତାହେଲେ ବାହା ହେଇକି କାହିଁକି ଅଲଗା ଜାଗାରେ ସବୁ ଯାଉଛ? ଏସବୁ ଧୋକାବାଜ ପ୍ରେମ। ଧୋକା ପ୍ରେମ କରୁଛନ୍ତି ଭଲରେ, କିନ୍ତୁ ଯାଉଛନ୍ତି ଧୋକାରେ। ତେଣୁକରି ଏଇ ଯେଉଁ ଝିଅମାନଙ୍କୁ ଦେଖିକି ଟିକେ ସାବଧାନ ସହିତ ଭଲ ପାଆନ୍ତୁ। ପୁଅମାନଙ୍କୁ ମୁଁ କହୁଛି, ଏମିତିରେ ଅନେକ ପୁଅଙ୍କର ଜୀବନ ନଷ୍ଟ ହେଉଛି ମୁଁ ଦେଖୁଛି। ସେ ତାଙ୍କ କେତେ ପୁଅ ଆଖି ଆଗରେ ବାହା ହେଉନାହାନ୍ତି, କିଏ ପାଗଳ ହେଉଛି, କିଏ ଆତ୍ମହତ୍ୟା କରୁଛି, କିନ୍ତୁ ତୁମେ ତୁମ ବାଟରେ ଖୁସିରେ ଯାଉଛ। ଏମିତିକି ପ୍ରେମ କରନ୍ତୁନି। ପ୍ରେମ ନାଁରେ ଏସବୁ ଗୋଟେ କଳଙ୍କ। ପ୍ରେମ କରନ୍ତୁନି, ତୁମ ପସନ୍ଦରେ ବାହା ହେଇକି ଯାଅ। ପିଲାମାନଙ୍କୁ ଏମିତି ହଇରାଣ କର।